ରାୟଗଡ଼ା ଜିଲ୍ଲା କସ୍ତୁରୀନଗର ଅଞ୍ଚଳରେ କ୍ଷତବିକ୍ଷତ ଅବସ୍ଥାରେ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଲେ ଏମ୍ ସତ୍ୟ ରାଓଙ୍କ ପୁଅ ଏମ୍ ସୁରେଶ କୁମାର। ସେ ରାୟଗଡ଼ା ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଅଧ୍ୟୟନ କରୁଥିବା ଜଣାଯାଇଛି। ଆଜି ସୁରେଶଙ୍କ କ୍ଷତବିକ୍ଷତ ମୃତଦେହ ନିକଟସ୍ଥ ଏକ ଦୋକାନ ବାରଣ୍ଡାରେ ପଡ଼ିଥିବା ଲୋକେ ଦେଖିଥିଲେ। ସୁରେଶଙ୍କ ମୁଣ୍ଡରେ ମାଡ଼ ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଛାତ୍ରଙ୍କ ମରଶରୀର ଜବତ କରିବା ସହ ଘଟଣାକୁ ଅତି ଗୁରୁତର ସହ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆମ ସାହିରେ ପର୍ବ ଚାଲିଛି, ମାଝିଗରି ମନ୍ଦିର ପର୍ବ ଚାଲିଛି, ପ୍ରୋଗ୍ରାମ କ'ଣ ଆଣିଛନ୍ତି ସେ ଦେଖିକି ରହିଛି ବୋଲି ଭାବିଛନ୍ତି ତାଙ୍କ ସମସ୍ତେ। ଘଣ୍ଟେ ଅଧେ ପର୍ଯ୍ୟନ୍ତ ସାହିରେ ବୁଲୁଛି ବୋଲି ଆମେ ଶୁଣାଶୁଣି। ଘଣ୍ଟେ ଅଧେ ପରେ ଆଉ ଚାରିଟା ବେଳକୁ କିଏ ଦେଖିଛନ୍ତି ସେଠି ସେ କେକ୍ ପିଇକି ପଡ଼ିଛି ବୋଲି କହୁଥିଲେ। ତାପରେ ସାତଟା ଆମେ ଜାଣିଲା ବେଳକୁ ସାତଟା ହେଇଗଲା, ସାତଟା ବେଳକୁ ଗଲାବେଳକୁ ପୁରା ଦେହ ସାରା ମାଡ଼ ହେଇକି ସେଠି ପକାଇକି ରହିଛି ପିଲାଟା। କେଉଁଠିକି ଗ୍ରାଉଣ୍ଡରେ କେଉଁଠି ମାରିକି ସେଠି ଆଣିକି ପକାଇ ଦେଇଛନ୍ତି ବୋଲି ଆମେ ଭାବୁଛୁ। ନା ନା, ସେ ସେମିତି ପିଲା ନାହିଁ କି କାହା ସହିତ ଶତ୍ରୁତା କିଛି ନାହିଁ, ଭଲ ପିଲାଟା। ହଁ, ମଟର ଜଣାପଡ଼ୁଛି, ଯାହା ମାରିକି ତ ପକାଇଛନ୍ତି, ମଟର କରିଛନ୍ତି, କିଏ କରିଛି ମାତ୍ର ସନ୍ଦେହ କରିପାରୁନୁ କାହାକୁ। ଆଜି ସକାଳେ 9 ବେଳେ ପୋଲିସ ପାଖରେ ଖବର ଆସିଲା, ଏମିତି ଗୋଟେ ୟୁଥ 20 ୟୁଥ ପାଖାପାଖି 20 ଥିବ, ଏମିତି ଗୋଟେ ୟୁଥର ବଡି ପଡ଼ିଯାଇଛି କସ୍ତୁରୀ ନଗର ଫାଷ୍ଟ ଲାଇନ୍ରେ। ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟକୁ ପହଞ୍ଚାଇଛି, ତାପରେ ବଡ଼ିକୁ ଆମେ ସିଫ୍ଟ କରିଥିଲୁ ହସ୍ପିଟାଲକୁ। ଆଉ ଆମେ ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଥିଲୁ, କେସ୍ ରେଜିଷ୍ଟ୍ରେସନ୍ ହେଇଗଲା, ଏବେ ଇନକ୍ୱେଷ୍ଟ ଆଉ ସବୁ ଫର୍ମାଲିଟି ସରିଗଲା, ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଟିକେ ଆଉ ଟିକେ ସମୟ ଲାଗିବ, ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜାଣିବୁ ଫର୍ଦର। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଆମେ କନଫର୍ମ ଆମେ କହିପାରିବୁ। ଏବେ ଆମେ ଜଣାପଡ଼ିଛି ଯେତିକି ଅଛି ଆମ ପାଖରେ ଖବର ଅଛି ସେ ମରିଗଲା ବସ୍, ଆଉ ସେ ଫର୍ଦର ତାର ଡିଟେଲ୍ସ ଆମେ ପୋଷ୍ଟମର୍ଟମ୍ ସରିହେଲା ପରେ ହିଁ ଆମେ କହିପାରିବୁ। ଆମେ FIR ଆକ୍ଚୁଆଲି ମର୍ଡର କେସ୍ ରେଜିଷ୍ଟର ହେଇଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।